ଅଗାଡ଼ି ବିଗାଡ଼ି ଆଜି ଗୋଟେ ରୋଷେଇଟେ ଗୋଟେ ସେଠି ବାଡ଼େଇଲେ ହଅନ୍ତାନି। ଆଉ ମୁଁ ତ ଶେଣ୍ଠ, ମୁଁ ତ ଶେଷ, ମୁଁ ଆରମ୍ଭ। ସାଙ୍ଗ ଶୀତ ଯୋଉ ଭଳିଆ ହଉଛି ଗୋଟେ ରୋଷେଇ ବାଡ଼ି ହବ ଆଉ। ଚାଲୁନ ଯିଆ ରୋଷେଇ କରିଦବା ଆଉ। ହଉ ଠିକ ଯେ ରୋଷେଇଟା କୋଉଠି ବାଡ଼ିଆ? ଆରେ ବିଗାଡ଼ି, ଆରେ ବିଷ ଦୋକାନରୁ ଯାଇକି ଟିକେ ସାମଗ୍ରୀ ସବୁ ନେଇ ଆସିବୁ ଯାହା ଦରକାର। ଆଉ ତୁ ତ ଅଗଡ଼ି ମାର୍କେଟ ଘାଣ୍ଟିଲୁ ଆଉ, ତୁ ଯାଇକି ହଣ୍ଡାଟା ଯାଇକି ନେଇକି ଆସିବୁ। ଆଉ ମୁଁ ତ ଶେଣ୍ଠ, ମୁଁ ତ ସବୁ ଚିକେନ ମଟନ ସବୁ ମୋର। ରୋଷେଇଟା କୋଉଠି କରିବା? ଆରେ ଶେଣ୍ଠ ଏଇନା ଅଛି ନା, କେତେବେଳେ ବି ଝାରିବନି। ଆସ ମୁଁ ଅଛି ନା। ଆରେ ମାଲପତ୍ର କଣ ଆଣିଛଟି ନା ଖାଲି ପଳେଇ ଯାଇଛ? ସେଣ୍ଟା ଏଇନା ଯୋଉଠି ଥିବ ତମ ପାଖରେ ପୁଣି ନାହିଁ ମାଲପତ୍ର। ସେଣ୍ଟା ଏଇନା ଯୋଉଠି ସବୁ ତ ସେଇଠି। ସେଣ୍ଟା ଏଇନା ଆଉ କେତେ ଡାକିବ? ରାତି ହେଲାଣି, ପୁରା ସନ୍ଧ୍ୟା ହେଲାଣି। ଆସୁନ, ପାଖେଇଲାଣି ପରା ଜାଗା ସ୍ଥାନଟା। ବିଗାଡ଼ି ପଳେଇଲା। ବିଗାଡ଼ି ଓରିଆରେ ପୁଣି କିଏ କି ରେ? ମୁଁ ଆଜି ସମସ୍ତଙ୍କୁ ଗୋଟି କିରି ଖାଇବି। ବିଗାଡ଼ି, ଏ ବେଇ ପୁଅ ବିଗାଡ଼ି, ବିଗାଡ଼ି ରେ, ଏ ବେଇ ପୁଅ ବିଗାଡ଼ି, କୁଆଡ଼େ ଗଲୁ? ବିଗାଡ଼ି, ଏଇ ପୁଅ ବିଗାଡ଼ି, ବିଗାଡ଼ି, ବେଇ ପୁଅ ମୋ ସହିତ ଏଠି ଗୋଟେ ଲୁଚାଲୁଚି ଖେଳ ଚାଲିଛି ବୋଧେ ଏଠି। ରୋଷେଇ ଟାଇମ୍ ହେଲାଣି, ସେପଟେ ଅନ୍ଧାର ହେଲାଣି। ସେ ବେଇ ପୁଅ ସେ କୁଆଡ଼େ ଗଲାଣି? ସେ ଭାଇନା ଇଏ ଏଠି ମୋ ସହିତ ଲୁଚୁ ଗାଳି ଖେଳୁଛି।